ପରେ ସବୁ ବଡ଼ ରାଗେ ଭାରି ମିଛୁଆ କଥା ଦେଇକି କଥା ହିଁ ରଖି ପାରନ୍ତିନି ଆଉ ମୋ ମା ମୋ ମା କ'ଣ କମ୍ ମିଛାଇ ନା କ'ଣ ସିଏ ବି ବହୁତ ବଡ଼ ମିଛାଇ ମୋତେ ଏଇଥର କହିଛି ବାବା କୁଆଡ଼େ ମୋ ବାଧ୍ୟରେ ନିଶ୍ଚୟ ଆସିବେ କେ ଜାଣି ସତୟା ମିଛ ହେଲେ ବାବା ଆସିଲେ କେତେ ମଜା ଆସିବ ନା ବାବା ମାମା ଦି ଜଣ ଯାକ ମୋ ବାଧ୍ୟରେ ରହିବେ ବା କେତେ ମଜା ଆସିବ ହେଲେ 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 ମୋ ବାବା ତ ମୋ ବାଧ୍ୟରେ କେବେ ବି ରୁହନ୍ତିନି ମୁଁ ତ କହିବାକୁ ହିଁ ଭୁଲିଗଲି ମୋ ବାବା ଜଣେ ଫୌଜି ସବୁବେଳେ କୁହନ୍ତି ଆସିବେ ଆସିବେ ହେଲେ କେବେ ବି ଆସନ୍ତିନି ଏଥର ସେ ପକ୍କା ଆସିବେ ମୋ ମମି ମୋତେ କହିଛି ମୋ ମମି କହୁଥିଲା ବାବା କୁଆଡ଼େ ମମିକୁ ଚୁପି ଚୁପି କଲ୍ କରିକି କହିଛନ୍ତି ଝିଅକୁ କିଛି କହିବନି ମୁଁ ଠିକ୍ ଟାଇମ୍ରେ ପହଞ୍ଚିକି ତାକୁ ସରପ୍ରାଇଜ୍ ଦେବି ହେଲେ ମୋ ମା ମୋ ମା ପେଟରେ ତ କିଛି ବି କଥା ନାହିଁ ସବୁ କହିଦେଲା ଏବେ ମୋ ବାବା କ'ଣ ମୋତେ ସରପ୍ରାଇଜ୍ ଦେବେ ମୁଁ ତାଙ୍କୁ ସରପ୍ରାଇଜ୍ ଦେବି ଟିଙ୍ଗ ଟିଙ୍ଗ ଆରେ ବାବା ଆସିଗଲେ ବାବା ଆସିଗଲେ ଚୁପ୍ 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 ଏବେ ମୁଁ ତାଙ୍କୁ ସରପ୍ରାଇଜ୍ ଦେବି ବାବା ଆରେ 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 ଆପଣମାନେ ସମସ୍ତେ କିଏ ଆଉ ମୋ ବାବାକୁ ଏ ବକ୍ସ ଭିତରେ କାହିଁକି ରଖିଛନ୍ତି ମା ମା ଜଲ୍ଦି ଆ ବାବା ଆସିଗଲେ ତାଙ୍କ ପାଇଁ ଗରମ ପାଣି ଆଉ ଚା କରିଦେ ଆରେ ମା ତୁ କାନ୍ଦୁଛୁ କାହିଁକି ବାବା ପରେ ଆସିଗଲାଣି ଖୁସି ସମୟ ତୁ କାନ୍ଦୁଛୁ କାହିଁକି ତପସଲା ମିଶବା ଯାଉଛି ମୋ ବାବା ଏ ଦେଶ ପାଇଁ ଜୀବନ ଦେଇଦେଲେ ବୋଲି ତାଙ୍କ ସମସ୍ତେ ସଲାମ କରୁଛନ୍ତି ମୋ ବାପା ତାଙ୍କ କାମକୁ ଯେଉଁଠି ଅଧାରେ ଛାଡିଛନ୍ତି ତାକୁ ମୁଁ ପୁରା କରିବି ରାଣୀ ଲକ୍ଷ୍ମୀ ବାଇ ମୁଁ ରାଣୀ ଲକ୍ଷ୍ମୀ ବାଇ ମୋ ବାପା ଏ ଦେଶ ପାଇଁ ଜୀବନ ଦେଇଦେଲେ ଆଉ ମୁଁ ଯିଏ କି ମୋ ବେଶ ଉପରକୁ ଆଖି ଉଠେ ମୋତେ ଆଖିକି ତାକୁ